କଟକ ଓଏମ୍ପି ଛକରେ ଓଲିଟିଲା ଆମ୍ବୁଲାନ୍ସ। କରୋନା ରୋଗୀଙ୍କୁ ନେଇ ଭୁବନେଶ୍ୱର ସ୍ୱାମ ହସ୍ପିଟାଲ ଅଭିମୁଖେ ଆସିଥିଲା ଏହି ଆମ୍ବୁଲାନ୍ସ। ଡିଭାଇଡରକୁ ପିଟି ହୋଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାଜପୁରକୁ ତିନି କରୋନା ରୋଗୀଙ୍କୁ ନେଇ ଆସୁଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ତିନି ଜଣ ରୋଗୀ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କୌଣସି ରୋଗୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଚାଉଳିଆଗଞ୍ଜ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ସମସ୍ତ ରୋଗୀଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏଥିସହିତ ଡ୍ରାଇଭରକୁ ମଧ୍ୟ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ମୋଟ ଚାରିଟି ଆମ୍ବୁଲାନ୍ସ ଟିମ୍ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସେଥିମଧ୍ୟରୁ ଗୋଟିଏ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି।